କାଶୀ ବିଶ୍ୱନାଥଙ୍କ କ୍ଷେତ୍ରରେ ଅଛେ। ଭଗବାନ ଭୂତଭାବନ ଭୋଳାନାଥ ହେଉଛନ୍ତି ଜ୍ଞାନର ଠାକୁର ଏବଂ ଇଏ ଅଶୀଘାଟର ମାହାତ୍ମ୍ୟ ଏଭଳି, ତୁଳସୀ ଦାସ ଶେଷ ଜୀବନରେ ଏଇ ଅଶୀଘାଟରେ ହିଁ ପ୍ରାଣତ୍ୟାଗ କରିଥିଲେ। ଏବଂ ଏ କାଶୀ ହେଉଛି ଜ୍ଞାନର ଭୂମି। ଆମର ଭାରତର ପୂର୍ବତନ ପ୍ରଧାନମନ୍ତ୍ରୀ ପଣ୍ଡିତ ଜବାହରଲାଲ ନେହେରୁଙ୍କର ସ୍ଥାନ ହେଉଛି କାଶୀ। ଆମର ଯେ ହିନ୍ଦୁ ବିଶ୍ୱ ୟୁନିଭର୍ସିଟି ପ୍ରତିଷ୍ଠା କରିଛନ୍ତି, ପ୍ରାଣ ପ୍ରତିଷ୍ଠା ପଣ୍ଡିତ ମଦନ ମୋହନ ମାଲବ୍ୟ, ତାଙ୍କର ମଧ୍ୟ ଏ ଭୂମି କାଶୀରେ ଜନ୍ମଗ୍ରହଣ କରିଛନ୍ତି। ଏ କାଶୀ କଳକଳ ନାଦରେ ଗଙ୍ଗା ବହି ଯାଉଛନ୍ତି। ଏ କାଶୀ କ୍ଷେତ୍ରର କ'ଣ ମହିମା କହିବା? ହେ ଭକ୍ତବନ୍ଧୁ, ଆପଣଙ୍କୁ ଏକ ଅନୁଭୂତି ମୁଁ କହୁଛି ମୋର। ଆମେ ଆସି ଶୁକ୍ରବାର ଦିନ ବାହାରିଲୁ, ଶନିବାର ସନ୍ଧ୍ୟାରେ ପହଞ୍ଚିଲୁ କାଶୀ ଧାମରେ। ଯେଉଁଠି ପହଞ୍ଚିଲୁ ଟିକେ ଅବ୍ୟବସ୍ଥା ଥିଲା, ରହିବା ପାଇଁ ବ୍ୟବସ୍ଥା ନଥିଲା। ଆମେ ଚିନ୍ତା କଲୁ, କାଶୀ ନଗରୀରେ ପହଞ୍ଚିଲୁ, ଆମର ଫେର ଅସୁବିଧା କ'ଣ ହେବ? ଆମେ ଚାଲିଲୁ, ଯେଉଁ ଜାଗାରେ ଯେଉଁ ଆମେ ହୋଟେଲରେ ରହିଲୁ, ଯେଉଁଠି 1500 ଟଙ୍କା 2500 ଟଙ୍କା କହୁଥିଲା, ଆମକୁ 1200 ଟଙ୍କାରେ ରୁମ୍ ଦେଲା। ଆମର ପୂର୍ବ ଭକ୍ତମାନେ ଦେଖିଲା, ଆରେ ତମକୁ କ'ଣ 1200ରେ ଦେଲା, ଆମକୁ 2500ରୁ କମ୍ କଲାନି? ମୁଁ ନାଇଁ ନାଇଁ, ଆମେ ଶେଷରେ ପହଞ୍ଚିଲୁ। ଇଏ ମା ଅନ୍ନପୂର୍ଣ୍ଣାଟି ଅଛନ୍ତି, ସିଏ ଅପେକ୍ଷା କରିଛନ୍ତି, ତାର ଭକ୍ତ ଆସୁଛନ୍ତି। ତେଣୁ ସିଏ ନିଶ୍ଚିନ୍ତ ତାର ଭକ୍ତଙ୍କର ଫଳପ୍ରଦ କଥା ଗ୍ରହଣକୁ ପାଇଁ ବ୍ୟବସ୍ଥା କଲେ। ଫେରେ ମୁଁ ଭାବିଲି, ମୋ ମନରେ ସନ୍ଦେହ ଆସିଲା, ବୋଧେ ଆମେ ଲାଷ୍ଟକୁ କହିଲୁ ତେଣୁ ରେଟ୍ କମେଇ ଦେଲା। ଗୋଟେ ଅନୁଭୂତି ମୁଁ ଏଠୁ କିଛି ନେବି, ପ୍ରଥମ କ୍ଷେତ୍ରର ଅନୁଭୂତି। ଭଗବାନ ଶିବ କହିଛନ୍ତି, ଉମା କହୁ ମେ ଅନୁଭବ ଅପନା, ସତ୍ୟ ହରିଭଜନ ଜଗତ ସବ ସପନା। ଜଗନ୍ନାଥ ପଞ୍ଚରାତ୍ର ହେଉଛନ୍ତି। ସାଧୁ ସନ୍ଥମାନେ ମୋତେ ମଧ୍ୟ କହିବା ପାଇଁ କହିଲେ, ମୁଁ ମନା କଲି, ନା ମୁଁ କିଛି କହିବାର ନାହିଁ, ମୁଁ ଶୁଣିବାକୁ ଆସିଛି, ଶୁଣିବି। କିନ୍ତୁ ଯେତେବେଳେ ପୂଜା ଆରମ୍ଭ ହେବ, ପ୍ରଥମେ ମୋତେ ମହାରାଜ କହିଲେ, ସତ୍ୟାନନ୍ଦ ବାବା କହିଲେ ଯେ କି ଗୋଟେ ଫୁଲମାଳ ଦରକାର। ମୁଁ ଆସିଲି, ମୋ ସହିତ ଆଉ ଜଣେ ଧନୀ ବ୍ୟକ୍ତି ମଧ୍ୟ ଆସିଲା, ତା ପକେଟରେ ପଇସା ନାହିଁ। ମୋର ଯାହା କିଛି ପଇସା ବାହାରିଲା, ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା, ସୁଦର୍ଶନ ଚତୁର୍ଦ୍ଧା ମୂର୍ତ୍ତିଙ୍କ ପାଇଁ ଟଗର ମାଳ, ଆନନ୍ଦରେ ପ୍ରଭୁଙ୍କର ତୁଳସୀ ମାଳ ଆସିଲା। ବର୍ତ୍ତମାନ ଆମେ ଅଶୀ ଘାଟରେ ଗଙ୍ଗା ମାଙ୍କର ଆଳତି କରୁଛୁ। ମୁଁ ଆପଣମାନଙ୍କୁ କହିଥିଲି, ମା ଦୁର୍ଗାଙ୍କର 80 ସ୍ଥାନରେ ପଡ଼ିବାରୁ ଏ ସ୍ଥାନର ନାମ ହେଇଥିଲା ଅଶୀଘାଟ। କିନ୍ତୁ ଇଏ କାଶୀ କ୍ଷେତ୍ର, ଭଗବାନ ଶିବଙ୍କୁ ଆମେ ଜାଣିଛେ କୈଳାସପତି, ଦେବାଦିଦେବ ମହାଦେବ। ସେ କାଶୀ ଘାଟରେ କ'ଣ ପାଇଁ ଅବସ୍ଥାନ କଲେ ନା, ଦିନେ ମା ପାର୍ବତୀଙ୍କୁ ତାଙ୍କର ମା ମୈନାକା କହିଲେ, ମୈନା ରାଣୀ ଯେ କି ହିମାଳୟଙ୍କର ପତ୍ନୀ, କହିଲେ ଲକ୍ଷ୍ମୀ ବିବାହ କଲେ ତାଙ୍କର ବୈକୁଣ୍ଠରେ ରହିଲେ, ସାବିତ୍ରୀ ବିବାହ କଲେ ବ୍ରହ୍ମାଙ୍କ ପାଖରେ ରହିଲେ, ହେଲେ ତୁ ବିବାହ କରୁଛୁ ଅଥଚ ଇଏ କୈଳାସ ପର୍ବତ ହେଉଛି ଆମର। ଶିବ ସବୁବେଳେ ଶ୍ୱଶୁର ଘରେ ରହୁଛନ୍ତି, ତୁ ସବୁବେଳେ ବାପ ଘରେ ରହୁଛୁ। ବାଧିଲା ମା ପାର୍ବତୀ ମହାରାଣୀ କି। ତ ପାର୍ବତୀ କହିଲେ ଭଗବାନ ଭୂତ ଭାବନ ଭୋଳାନାଥଙ୍କୁ, କହିଲେ ଆପଣ ଏଭଳି ଏକ ସ୍ଥାନ ନିରୂପଣ କରନ୍ତୁ ଯେଉଁଠି ଆମେ ରହିବା। ତେଣୁ ଭଗବାନ ଶିବ ଇଏ କାଶୀଧାମକୁ ନଗରୀକୁ ନିର୍ମାଣ କରିଛନ୍ତି। କାଶୀ ହେଉଛି ସାରା ସଂସାରର ବିଦ୍ୟାନଗରୀର ଜ୍ଞାନର ରାଜଧାନୀ। ଭଗବାନ ଶିବଙ୍କର ତ୍ରିଶୂଳ ମୁଣ୍ଡରେ ଯେ କି ରହିଛି ଏ କାଶୀ। ତେଣୁ ଆମେ ବର୍ତ୍ତମାନ ବ୍ରହ୍ମଦଣ୍ଡକୁ ସିଦ୍ଧ କରିବା ପାଇଁ ଆସିଥିଲୁ, ସୁଦୂର ଓଡ଼ିଶାରୁ ବନାରସ କାଶୀଘାଟକୁ ଛୁଟି ଆସିଛୁ। ଆପଣମାନେ ବର୍ତ୍ତମାନ ବିଶ୍ୱ ମଙ୍ଗଳ ଉଦ୍ଦେଶ୍ୟରେ ଆମେ ଗଙ୍ଗା ମାଙ୍କର ଆଳତି ନିବେଦନ କରୁଛୁ। ଆପଣମାନଙ୍କୁ ନିବେଦନ ଯେ କି ଆପଣମାନେ ଏ ଗଙ୍ଗା ଆରତିକ ସହିତ ଆପଣମାନେ ଦର୍ଶନ କରନ୍ତୁ ତଥା କାଶୀଧାମର ପୁଣ୍ୟ ମାହାତ୍ମ୍ୟ। ଆପଣ ଆମେ କାଳଭୈରବଙ୍କ ପାଖକୁ ଯିବୁ, କାଶୀର ଯେଉଁଠି ତୁଳସୀ ଦାସଙ୍କ ରାମଚରିତ ଲେଖା ସ୍ଥାନକୁ ଯିବୁ। ଆପଣମାନଙ୍କ ସବୁ ସ୍ଥାନର ବାର୍ତ୍ତା ପ୍ରଦାନ କରିବା ପାଇଁ, ପ୍ରେରଣ କରିବା ପାଇଁ ଆମେମାନେ ସଂକଳ୍ପବଦ୍ଧ। ଜୟ ଜଗନ୍ନାଥ, ଜୟ ପଞ୍ଚସଖା। ଇଏ ପବିତ୍ର କାଶୀଧାମ। ଇଏ ଧାମର ଆଉ ଗୋଟିଏ ମାହାତ୍ମ୍ୟ ସନ୍ଧାନ ଚ୍ୟାନେଲ ମାଧ୍ୟମରେ ବାବା ଶାରଦା ପ୍ରସାଦ କହୁଛି। କୁହାଯାଏ ଯେଭଳି କ୍ଷେତ୍ର କି ଶ୍ରୀକ୍ଷେତ୍ରରେ ହେଉଛନ୍ତି ଶ୍ରୀ ବୋଇଲେ ଲକ୍ଷ୍ମୀ, କ୍ଷେତ୍ର ବୋଇଲେ ଜଗନ୍ନାଥ, ଶ୍ରୀକ୍ଷେତ୍ର ପୁରୁଷୋତ୍ତମ କ୍ଷେତ୍ର। ଏ କାଶୀଧାମର ଅଧିଷ୍ଠାତ୍ରୀ ଦେବୀ ମହାରାଣୀ ହେଉଛନ୍ତି ମା ଅନ୍ନପୂର୍ଣ୍ଣା ପାର୍ବତୀ ମହାରାଣୀ। କାଶୀଧାମରେ କୁହାଯାଏ, କାଶୀରେ ନଗରୀରେ କେହି କେବେ ଭୋକରେ ଉପାସରେ ରହେ ନାହିଁ। ଥରେ ଜଣେ ବାବାଜୀ ବୈଷ୍ଣବ ସନ୍ଥ ମହାତ୍ମା ଚିନ୍ତା କଲେ, ଯଦି କାଶୀରେ କେହି ଭୋକରେ ରହେ କି ନାହିଁ ଏ କଥାଟାକୁ ମୁଁ ଟିକେ ପ୍ରମାଣ କରିବି। ତେଣୁ ବାବାଜୀ ବୈଷ୍ଣବ ପଳେଇ ଆସିଲେ କାଶୀଧାମକୁ। କାଶୀ ନଗରୀର ଏକ ଉଚ୍ଚ ଗଛରେ ବସିଲେ। କହିଲେ, ମୁଁ ତ ଗଛ ଉପରେ ବସିଛି, ଦେଖିବା ମନକୁ ମନ କେମିତି ମୋତେ ଖାଦ୍ୟ ମିଳିଯିବ। ଇଏ କଥାର ପ୍ରସଙ୍ଗରେ ବସିଛନ୍ତି ସନ୍ଥ ଗଛ ଉପରେ। ସେଦିନ ଗୋଟେ ଚୋର ଚୋରି କରିବା ପାଇଁ ଯାଇଥିଲା, କିଛି ଧନରତ୍ନ ଏବଂ ଖାଦ୍ୟ ସାମଗ୍ରୀ ଚୋରି କରି ଆଣିଲା। ଚୋର ଚୋରି କରି କରି ଆସି ସନ୍ଧ୍ୟା ସମୟରେ ସେ ଗଛ ମୂଳେ ବସିଛି। ଚୋରଟି ମନେ ମନେ ଭାବୁଛି, ଆଜି ଅତି ସହଜରେ ମୋତେ ଖାଦ୍ୟ ସାମଗ୍ରୀ ମିଳିଗଲା ଏବଂ ଧନରତ୍ନ ମିଳିଗଲା। ବୋଧ ଇଏ ଘରୁଆ ଜାଣିପାରିଥିଲା ମୁଁ ଚୋରି କରିବା ପାଇଁ ଆସିବି ବୋଲି। ତେଣୁ ଧନ ଥୋଇଛି, ଖାଦ୍ୟ ଥୋଇଛି, ଖାଦ୍ୟରେ ବିଷ ମିଶାଇଛି। ଇଏ ଖାଦ୍ୟକୁ ଖାଇଲେ ମୁଁ ମରିବି, ତେଣୁ ମୁଁ ଖାଦ୍ୟକୁ ଆଗ ପରୀକ୍ଷା କରିବି। ଅନେଇଦେଲା, ଗଛରେ ବସିଛି ବାବାଜୀ। ଏ ବାବାଜୀ, ଓହ୍ଲା। ବାବା ସାଧୁ ଯେତେବେଳେ ଆ ହାତରେ ଖଣ୍ଡା ଅଛି ଦେଖି ବାବାଜୀ ଭୟରେ ଥରଥରି ଓହ୍ଲେଇଲା। କହିଲା କ'ଣ ବାବାଜୀ କା ଶୁଣି ବାବାଜୀକି ଚୋର କଲା, ବାବା ଆ କର ଇଏ ଆ କରୁଛ ପେଟରେ ଆ ପାଟିରେ ପଲଉ, ମାଲପୁଆ, ପୁରୀ, ଅନ୍ନ, କ୍ଷୀରି ସବୁ ଭର୍ତ୍ତା ହେଲା। ଖାବୁ ଖା। ଖାଇକି ବାବାଜୀ ଅଧଘଣ୍ଟେ ବଇଛି। ଚୋର କହିଲା, ଏବେ ମୁଁ ଖାଇବି, ତୁ ଖାଇଲୁ ମଲୁ ନାହିଁ, ଏ ଖାଦ୍ୟରେ ବିଷ ନାହିଁ। ସେଠି ବାବାଜୀ ଭାବୁଛନ୍ତି, ପ୍ରକୃତ ଇଏ କାଶୀ ନଗରୀର ମାହାତ୍ମ୍ୟ, ମା ପାର୍ବତୀଙ୍କର ମାହାତ୍ମ୍ୟ, ଅନ୍ନପୂର୍ଣ୍ଣାଙ୍କର ମାହାତ୍ମ୍ୟ ଯେ କି ଏ ନଗରୀରେ କେହି କେବେ ଭୋକା ରୁହେ ନାହିଁ। ବୋଲ ଭକ୍ତ ବତ୍ସଳ ଭଗବାନ କି, ବୃନ୍ଦାବନ ବିହାରୀ ଲାଲ କି। ଆଉ ଗୋଟିଏ।